ପ୍ରକୃତି ଆମକୁ ଅନେକ ଜୀବନ ପ୍ରଦାନ କରି ଔଷଧୀୟ ଉପହାର ସ୍ୱରୂପ ଦେଇଛି, ଯାହାର ଗୁଣମାନଙ୍କ ଯୋଗୁଁ ଆମର ବହୁତ ଲାଭ ହେଉଛି। ଏପରି ହିଁ ପ୍ରାକୃତିକ ଗୁଣମାନଙ୍କ ଦ୍ୱାରା ଭରପୁର ଔଷଧ ହେଉଛି ନୁନିର ଫଳ, ଯାହାକୁ ମୋରିଣ୍ଡା ସିଟ୍ରିଫୋଲିଆ ବି କୁହାଯାଏ। ଆୟୁର୍ବେଦରେ ତ ଆଜି ବି କୁହାଯାଉଛି ଏହା ସମୁଦ୍ର ତଟ ପାଖରେ 25°C କମ୍ ତାପମାନରେ ମିଳିଥାଏ। ଏହି ଫଳରେ 150ରୁ ଅଧିକ ପୋଷକ ତତ୍ତ୍ୱ ମିଳିଥାଏ। ଏହି ଫଳ ଆଳୁର ଆକାର ପରି ହୋଇଥାଏ ଏବଂ ଏଥିରେ ଅନାନାସର ତୁଳନାରେ 40 ଗୁଣ ଏନ୍ଜାଇମ୍ସର ମାତ୍ରା ଅଧିକ ଥାଏ। ନୁନି ଭିଟାମିନ୍ B1, B2, B3, B5, B6, B12, C, D, ଫୋଲେଟ୍, ବେଟା କ୍ୟାରାଟାଇନ୍ ଏବଂ ଖଣିଜ ପଦାର୍ଥ ଯେପରି କ୍ୟାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ଏବଂ ଫସ୍ଫରସ୍ରେ ଭରପୁର ଅଛି। ନୋନିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଇନ୍ଫ୍ଲାମେଟୋରୀ ଏବଂ ଆଣ୍ଟିରିଙ୍କଲ୍ ଗୁଣ ମିଳିଥାଏ, ଯାହା ଆମ ଶରୀରରେ ସଞ୍ଚାର ପ୍ରଣାଳୀ, ଇମ୍ୟୁନ୍ ସିଷ୍ଟମ୍, ପାଚକତନ୍ତ୍ର, କେଶ, ଚର୍ମ ସହିତ କୋଷଗୁଡ଼ିକୁ ବଢ଼ିବା ପାଇଁ ସାହାଯ୍ୟ କରେ। ଏହା ଆଣ୍ଟିଏଜିଂ ଭଳି ବି କାମ କରେ, ଯାହାଦ୍ୱାରା ଚର୍ମରେ ଗ୍ଲୋ ଆସିଥାଏ, ଚର୍ମକୁ ସୁନ୍ଦର ରଖିବାରେ ସାହାଯ୍ୟ କରିଥାଏ। IMC-ର ନୋନି ଜୁସ୍ରେ ନୋନି ସତ୍, ଆଲୋଭେରା ସତ୍, ଅଁଳା ସତ୍, ତ୍ରିକୁଟ ସତ୍, ଅଶ୍ୱଗନ୍ଧା ସତ୍, ବିଦାରିକନ୍ଦ ସତ୍, ବ୍ରାହ୍ମୀ ସତ୍, ଅଙ୍ଗୁର ସତ୍, ଆରୋ ୱାଟର୍ ଅନ୍ତର୍ଭୁକ୍ତ ଅଛି। ଏହା ଏକ ପ୍ରାକୃତିକ ଡିଟକ୍ସିଫାୟର୍ ଅଟେ। ନୋନି ଜୁସ୍ ଅସୁସ୍ଥ ସେଲ୍କୁ ସୁସ୍ଥ ରଖିଥାଏ। ଏହା ପାଚନ, ବାତ, ଉଚ୍ଚ ରକ୍ତଚାପ, ଅନିୟମିତତା, ମାସିକ ଧର୍ମରେ ପୀଡ଼ିତ ଲୋକମାନଙ୍କ ପାଇଁ ବହୁତ ଲାଭକାରୀ ଅଟେ। ଏହା ଏକ ପ୍ରଭାବଶାଳୀ ଆଣ୍ଟିଅକ୍ସିଡେଣ୍ଟ ଭାବେ କାମ କରେ। ଏହା ବିଷାକ୍ତ ତତ୍ତ୍ୱ ଏବଂ ପ୍ରଦୂଷଣ ଠାରୁ ଆମ ଶରୀରର ସୁରକ୍ଷା କରୁଛି। ଆପଣ IMC-ର ଆଲୋ ନୋନି ଜୁସ୍ର ବ୍ୟବହାର 30 ml ନୋନି ଜୁସ୍କୁ 100 ml ପାଣି ସହିତ ମିଶାଇ ସକାଳେ ଖାଲି ପେଟ ଏବଂ ସନ୍ଧ୍ୟାରେ ଖାଦ୍ୟ ଖାଇବା ପରେ ପିଇପାରିବେ। କିନ୍ତୁ ଧ୍ୟାନ ରଖିବେ, ଗର୍ଭାବସ୍ଥା କିମ୍ବା ସ୍ତନ୍ୟପାନ କରିବା ସମୟରେ ଏହାର ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଶ୍ଚିନ୍ତ ନେବେ। ଯେଉଁମାନଙ୍କର ଗୁର୍ଦ୍ଦା କିମ୍ବା ଉଚ୍ଚ ରକ୍ତଚାପ ଅଛି ସେମାନେ ଏହାର ସେବନ ଠାରୁ ଦୂରେଇ ରହିବେ। ଯେଉଁମାନେ IMC ବିଜନେସ୍ ପେଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିବ।